ଦେଖ ପିଲାମାନେ, ଆମେ ଆଜି ଭୌତିକ ବିଜ୍ଞାନର ପ୍ରଥମ ବିଷୟ ପଢିବା, ଯାହା ବିଷୟ ନାଁ ହେଲା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ହେଲା, ଦେଖ ପ୍ରଥମେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଦେଖ ଏଠି ସଂଜ୍ଞା ଲେଖା ହେଇଛି କଣ ନା, ଯେଉଁ ପ୍ରତିକ୍ରିୟାରେ ଦୁଇଟି ମୌଳିକ କିମ୍ବା ଦୁଇଟି ଯୌଗିକ କିମ୍ବା ଗୋଟିଏ ମୌଳିକ ଆଉ ଗୋଟିଏ ଯୌଗିକ ପ୍ରତିକ୍ରିୟା କରି ଗୋଟେ ନୂଆ ଯୌଗିକ ସୃଷ୍ଟି କରିବେ, ସେଇ ପ୍ରତିକ୍ରିୟାକୁ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯିବ। ତାର ଠିକ ବିପରୀତ ଅବସ୍ଥାକୁ ମଧ୍ୟ ଆମେ ରାସାୟନିକ ପ୍ରତିକ୍ରିୟା କୁହାହବ। କଣ ନା, ମୌଳିକ ମୌଳିକ ଏଇଠି ଦେଖ କହୁଛି, ଦେଖ ମୌଳିକ ମୌଳିକ ମିଶିଲେ ଯୌଗିକ ବି ହେଇପାରିବ, ତା ସାଙ୍ଗରେ ଯୌଗିକ ଭାଙ୍ଗିକି ମୌଳିକ ମୌଳିକ ବି ବାହାରି ପଡିବ, ନହେଲେ ମୌଳିକ ଆଉ ଯୌଗିକ ମିଶି ମଧ୍ୟ ଯୌଗିକ ବାହାରି ପଡିବ, ଯୌଗିକ ଯୌଗିକ ମିଶି ମଧ୍ୟ ଯୌଗିକ ବାହାରି ପାରିବ। ଏହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା? ତାପରେ ଦେଖ ରାସାୟନିକ ପ୍ରତିକ୍ରିୟା ହେଲେ କଣ କଣ ଆମର ସେଥିରେ ଫଳାଫଳ ବାହାରିଲେ ଆମେ ରାସାୟନିକ ପ୍ରତିକ୍ରିୟା ତାକୁ କହିବା। ଯେକୌଣସି ପରିବର୍ତ୍ତନକୁ ରାସାୟନିକ ପ୍ରତିକ୍ରିୟା କୁହାଯିବନି। ରାସାୟନିକ ପ୍ରତିକ୍ରିୟା ପାଇଁ କେତେ ଗୁଡ଼ିଏ ଫଳାଫଳ ବାହାରିବ, ସେଥିରୁ ଆମେ ବୁଝିପାରିବା ସେଇଟା ରାସାୟନିକ ପ୍ରତିକ୍ରିୟା। କଣ ନା, ଯେମିତି ଗୋଟେ ଫଳାଫଳ ହେଲା ଗ୍ୟାସ ନିର୍ଗମନ, ସେଥିରୁ ନୂଆ ପ୍ରକାର ଗ୍ୟାସ କିଛି ବାହାରିବ, ଯାହାକୁ ତମେ ଫିଲ୍ କରିପାରିବ, ବା ବାସ୍ନା ହଉ, ତାର ଗନ୍ଧ ହଉ, ରଙ୍ଗରେ ପରିବର୍ତ୍ତନ ହବ, ତାପମାତ୍ରାରେ ପରିବର୍ତ୍ତନ ହବ, ତାର ଅବସ୍ଥାରେ ମଧ୍ୟ ବି ପରିବର୍ତ୍ତନ ହବ। ହେଲା, ଏହାକୁ କୁହାଯାଏ ରାସାୟନିକ ପ୍ରତିକ୍ରିୟାର ଫଳାଫଳ। ତାପରେ ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟାଟାକୁ ଆମେ କ୍ଷୁଦ୍ର ଆଉ ସଂକ୍ଷିପ୍ତ ରୂପରେ ଲେଖିବା ପ୍ରଣାଳୀକୁ ରାସାୟନିକ ସମୀକରଣ ବୋଲି କୁହାଯାଏ। ରାସାୟନିକ ପ୍ରତିକ୍ରିୟା କଣ ନା, ଦେଖ ଉଦାହରଣ ଦଉଛି, ମ୍ୟାଗ୍ନେସିୟମକୁ ଅକ୍ସିଜେନ ଉପସ୍ଥିତିରେ ଜଳିଲେ ତାହା ମ୍ୟାଗ୍ନେସିୟମ ଅକ୍ସାଇଡ ରୂପେ ପରିଣତ ହବ। କଣ କଣ ନା, ମ୍ୟାଗ୍ନେସିୟମ କୁ ଅକ୍ସିଜେନ ଉପସ୍ଥିତିରେ ତମେ ଯଦି ଜାଳିବ, ସେଥିରୁ କଣ ବାହାରିବ? ମ୍ୟାଗ୍ନେସିୟମ ଅକ୍ସାଇଡ। ମ୍ୟାଗ୍ନେସିୟମ ଗୋଟେ ମୌଳିକ, ଅକ୍ସିଜେନ ଗୋଟେ ମୌଳିକ, ଦିଟା ଯାକ ମିଶିଲେ କଣ ବାହାରିବ ନା, ମ୍ୟାଗ୍ନେସିୟମ ଅକ୍ସାଇଡ ବାହାରିବ। ଏଇଠି ଲେଖା ହେଇଛି। ବୁଝିହେଲା? ତାପରେ ରାସାୟନିକ ପ୍ରତିକ୍ରିୟାକୁ ଆମେ ସମତୁଲ କେମିତି କରିବା? ଏଠି ଯୋଉ ରାସାୟନିକ ପ୍ରତିକ୍ରିୟାଟି ଦିଆଯାଇଛି, ଏଟା ସମତୁଲ କରି ଦିଆଯାଇଛି। କେମିତି ନା, ଦେଖ ମ୍ୟାଗ୍ନେସିୟମ ଦିଟା ଅଛି, ଅକ୍ସିଜେନ ବି ଦିଟା ଅଛି, ଦିଟା ଯାକ ମିଶିଲେ ମ୍ୟାଗ୍ନେସିୟମ ଅକ୍ସାଇଡ ଯୋଉ ତିଆରି ହେଲା, ତା ପୂର୍ବରୁ ଦୁଇ ଅଛି, ମାନେ ଇଏ ଦିଟା ମ୍ୟାଗ୍ନେସିୟମ ଅକ୍ସାଇଡ ତିଆରି ହେଲା। ଏଟା ହେଲା ସମତୁଲ ହେଇକି ଅଛି। ଅସମତୁଲ ପ୍ରତିକ୍ରିୟା କେମିତି ନା, ଏମିତି ଦେଖ ଏଠି ଗୋଟେ ଉଦାହରଣ ଦିଆଯାଇଛି, ଯାହାକୁ ଅସମତୁଲ ପ୍ରତିକ୍ରିୟା ବୋଲି କୁହାଯାଏ। ଯେମିତି ଆଇରନ୍ ସାଙ୍ଗରେ ଆଇରନ୍ ମାନେ ଲୁହା ଜଳ ସହିତ ପ୍ରତିକ୍ରିୟା କରି ଫେରିକ ଅକ୍ସାଇଡ ଆଉ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହବ। ଫେରିକ ଅକ୍ସାଇଡ ଏଠି ଫେରମ କେତେଟା ଅଛି, ମାନେ ଲୁହା କେତେଟା ଅଛି ନା, ଫେରମ ଅଛି ତିନିଟା, ଅକ୍ସିଜେନ ଅଛି ଏପଟେ ଅଛି ତିନିଟା, କିନ୍ତୁ ଏପଟେ ଅଛି ଗୋଟେ। ଏଠି ବସ୍ତୁତ୍ୱ ସଂରକ୍ଷଣ ଅନୁସାରେ, ନିୟମ ଅନୁସାରେ ଇଏ ହେଲା ଅସମତୁଲ ସମୀକରଣ। ହାଇଡ୍ରୋଜେନ ଏଠି ଦିଟା ଅଛି, ଏପଟେ ଦିଟା ଅଛି, କିନ୍ତୁ ଅକ୍ସିଜେନ ଏଠି ଗୋଟେ ଅଛି, ଅକ୍ସିଜେନ ଏଠି ଗୋଟେ ଅଛି, କିନ୍ତୁ ଏଠି ଅକ୍ସିଜେନ ଚାରିଟା ଅଛି। ତେଣୁ ଇଏ ହେଲା ଅସମତୁଲ ସମୀକରଣ। ସମତୁଲ ସମୀକରଣ କଣ ନା, ତାକୁ ସମତୁଲ କରିକି ଲେଖା ହବ। ଆଇରନ୍ ତିନିଟା, ଏପଟେ ବି ଆଇରନ୍ ତିନିଟା, ଏଠି ହାଇଡ୍ରୋଜେନ 4 ଦୁଗୁଣେ 8ଟା, ଏଠି ବି ହାଇଡ୍ରୋଜେନ 4 ଦୁଗୁଣେ 8ଟା, ଏଠି ଅକ୍ସିଜେନ 4ଟା, ଏଠି ବି ଅକ୍ସିଜେନ 4ଟା। ତେଣୁ ଆକୁ କୁହାହବ ସମତୁଲ ସମୀକରଣ। ତାହେଲେ ଏଇ ଯୋଉ ଅସମତୁଲ ସମୀକରଣ, ସମତୁଲ ସମୀକରଣ, ଆକୁ ଆମେ କିପରି ଲେଖିବା, ରାସାୟନିକ ସମୀକରଣକୁ କିପରି ସମତୁଲ କରିବା, ଅସମତୁଲ ଥିଲେ ଆମେ କିପରି ସମତୁଲ କରିବା, ସେଇ ବିଷୟରେ ମୁଁ କହୁଛି। ଦେଖ କଣ ନା, ଏଇ ପ୍ରତିକ୍ରିୟାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ବୋଲି କୁହାଯାଏ। କଣ ବସ୍ତୁତ୍ୱ ସଂରକ୍ଷଣ ନିୟମ ନା, ବସ୍ତୁତ୍ୱ ଦି ପଟେ ଯାକ ବସ୍ତୁତ୍ୱ ସମାନ। ଏଠି ଯେମିତି ମୁଁ ତମକୁ ଉଦାହରଣ ଦେଲି, ଆଇରନ୍ ର ଏଠି ବସ୍ତୁତ୍ୱ ଅଛି 3, ଏଠି ହେଲା Fe3, ଏଠି ବି 3ଟି ଅଛି। ତେଣୁ ଏହାକୁ ବସ୍ତୁତ୍ୱ ସଂରକ୍ଷଣ ଦି ପଟେ, ଏଇଟାକୁ କୁହାହବ ପ୍ରତିକାରକ ପାର୍ଶ୍ୱ, ଏଇଟାକୁ କୁହାହବ ଉତ୍ପାଦ ପାର୍ଶ୍ୱ। ହେଲା, ତେଣୁକରି
ପ୍ରତିकारକ ପାର୍ଶ୍ୱପଟେ ଯେତିକିଟି ତାଙ୍କର ବସ୍ତୁତ୍ୱ ଥିବ ଉତ୍ପାଦ ପରେ ମଧ୍ୟ ସେତିକିଟି ଉତ୍ପାଦ ଥିବ। ଏହାକୁ କହନ୍ତି ବସ୍ତୁତ୍ୱ ସଂରକ୍ଷଣ ନିୟମ। କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱ ସୃଷ୍ଟି କିମ୍ବା ବିନାଶ ଅସମ୍ଭବ। ମାନେ ତମେ ଗୋଟେ ରାସାୟନିକ ପ୍ରତିକ୍ରିୟା କଲେ ସେଥିରୁ ତାର ପ୍ରଥମରୁ ଯେତିକି ବସ୍ତୁତ୍ୱ ଥିବ ରାସାୟନିକ ପ୍ରତିକ୍ରିୟା ପରେ ମଧ୍ୟ ତାର ସେତିକି ବସ୍ତୁତ୍ୱ ରହିବ। ତମେ ତାର ଏକ୍ସଟ୍ରା ବସ୍ତୁତ୍ୱ ସୃଷ୍ଟି କରିପାରିବ ନାହିଁ କି ବିନାଶ କରିପାରିବ ନାହିଁ। ଏହାକୁ କହନ୍ତି ବସ୍ତୁତ୍ୱ ସଂରକ୍ଷଣ ନିୟମ। ତେଣୁ ଉଭୟ ପ୍ରତିକାରକ ଉତ୍ପାଦ ଅଣୁରେ ଅଣୁମାନଙ୍କର ପରମାଣୁ ସଂଖ୍ୟା ସମାନ। ରାସାୟନିକ ସମୀକରଣରେ ପରମାଣୁ ମାନଙ୍କ ସଂଖ୍ୟା ସନ୍ତୁଳନ କରି ଲେଖାଗଲେ ତାହାକୁ ସମତୁଲ ରାସାୟନିକ ସମୀକରଣ ବୋଲି କୁହାଯାଏ। ତାହେଲେ ଅସମତୁଲ ସମୀକରଣ ଆଉ ସମତୁଲ ସମୀକରଣ କଣ ବୁଝିହେଲା? ସମତୁଲ ସମୀକରଣରେ କଣ ନା ପରମାଣୁ ମାନଙ୍କ ସଂଖ୍ୟା ସନ୍ତୁଳନ କରି ଯଦି ଲେଖିପାରିବ ତାହେଲେ ତାହାକୁ ସମତୁଲ ରାସାୟନିକ ସମୀକରଣ କୁହାଯିବ। ଉଦାହରଣ ତଳେ ଦିଆଯାଇଛି। ଏଠି ତ କିଛି ନାହିଁ, ବାସ୍ ଏତିକି। ତାପରେ ଦେଖ କଣ ଭୌତିକ ଅବସ୍ଥା ଆଉ ତା ପାଇଁ ପ୍ରତୀକ। ଯୋଉ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ମୌଳିକ ଗୁଡିକର ତାର ଭୌତିକ ଅବସ୍ଥା, ସେମାନେ କିପରି ଭୌତିକ ଅବସ୍ଥାରେ ରହିବେ ଆଉ ତାର ସିମ୍ବଲ କଣ କଣ ଭଲ ଭାବରେ ଏଠି ସୂଚାଇ ଦିଆଯାଇଛି। ଯଦି ସେ ମୌଳିକ କି ଯୌଗିକ ହଉ ଯଦି ଗ୍ୟାସୀୟ ଅବସ୍ଥାରେ ରହିଲା ତାହେଲେ ତା ପାଇଁ ସୂଚନା କଣ ଦିଆଯିବ ନା ସ୍ମଲ ଜି। ଏଇଟା ପରୀକ୍ଷାରେ ତମର ପଡିବ, ପଚାରିବ ଜି ପାଇଁ କଣ ଦିଆଯାଏ ଗ୍ୟାସ। ତାପରେ ତରଳ ଅବସ୍ଥା ପାଇଁ କଣ ସୂଚନା ଦିଆହବ ନା ଲିକ୍ୱିଡ। କଠିନ ଅବସ୍ଥା ପାଇଁ କଣ ସୂଚନା ଦିଆହବ ନା ସଲିଡ। ଜଳରେ ଯଦି ଦ୍ରବୀଭୂତ ଅବସ୍ଥାରେ ଥିବ ତାହେଲେ କଣ ସୂଚନା ଦିଆହବ ନା ଆକ୍ୟୁଏସ୍। ଏଇ ସିମ୍ବଲ ଗୁଡାକ ପରୀକ୍ଷାରେ ପଡିବ। କାହାକୁ କଣ କୁହାଯାଏ ଯେମିତି ଉଦାହରଣ ଗୋଟେ ଦିଆଯାଇଛି ଦେଖ ନା ଫେରସ ଫେରିକ। ଫେରମ ସାଙ୍ଗରେ ଫେରମ ଲୁହା ସହିତ, ଫେରମ ମାନେ ଲୁହା, ଲୁହା ଜଳ ସହିତ ପ୍ରତିକ୍ରିୟା କଲେ ତାହା ବାହାରିବ ଫେରିକ ଅକ୍ସାଇଡ ଓ ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରିବ। ଫେରମ କଣ ନା ସଲିଡ। ଜଳ କଣ ଏଇଟା ଗ୍ୟାସ ମାନେ ଜଳୀୟ ବାଷ୍ପ ସହିତ ରିଆକ୍ସନ କରିବ, ସେଥିପାଇଁ ଗ୍ୟାସ ସହିତ ପ୍ରତିକ୍ରିୟା କରିବ। ଫେରିକ ଅକ୍ସାଇଡ ଟା ବି ଯୋଉ ବାହାରିବ ସେଇଟା ବି ସଲିଡ। ତା ସାଙ୍ଗରେ ହାଇଡ୍ରୋଜେନ ଗ୍ୟାସ ଟା ବି ଯୋଉ ବାହାରିବ ସେଇଟା ବି ଗ୍ୟାସ, ସେଥିପାଇଁ ତାର ସିମ୍ବଲ ଦିଆଯାଇଛି ଜି। ବୁଝିହେଲା? ଏତିକି ପରୀକ୍ଷାରେ ପକେଇବ। ତମକୁ କଣ ଦବ ନା ଇକ୍ୱେସନ ଟା ଦେଇଦବ, ରାସାୟନିକ ପ୍ରତିକ୍ରିୟା ସମୀକରଣ ଟା ଦେଇଦବ, ସେଥିରୁ ଏମିତି ଲେଖା ଯାଇଥିବ। ତମକୁ ସେ ପଚାରିବ ଯେ ଏଫି ମାନେ ଫେରସ ଟା କଣ ସଲିଡ ନା ଲିକ୍ୱିଡ ନା ଗ୍ୟାସ ନା ଆକ୍ୟୁଏସ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତମେ ସେଇ ଅନୁସାରେ ଇକ୍ୱେସନ ମନେ ରଖିଲେ ଏଇଟା ଜାଣିପାରିବ ସଲିଡ କି ଗ୍ୟାସ କି ଆକ୍ୟୁଏସ ଯାହା ଚିହ୍ନି ପାରିବ ଆଉ ହେଲା। ତାପରେ ଦେଖ ରାସାୟନିକ ପ୍ରତିକ୍ରିୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 4 ଭାଗରେ ବିଭକ୍ତ କରାଯାଇଛି। ସ୍ଲାଇଡିଂ ଅନୁସାରେ ଦେଖିବନି, ମୁଁ ଯାହା ଯାହା କହୁଛି ସେଇ ଅନୁସାରେ ଦେଖ। ଦେଖ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟାକୁ 4 ଭାଗରେ ବିଭକ୍ତ କରାଯାଇଛି। କଣ କଣ? ଗୋଟେ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା, ଆଉ ଗୋଟେ ହେଲା ବିଘଟନ ପ୍ରତିକ୍ରିୟା, ଆଉ ଗୋଟେ ହେଲା ବିସ୍ତାପନ ପ୍ରତିକ୍ରିୟା, ଆଉ ଗୋଟେ ହେଲା ଦ୍ୱୈତ ବିସ୍ତାପନ ପ୍ରତିକ୍ରିୟା ହେଲା। ରାସାୟନିକ ପ୍ରତିକ୍ରିୟାକୁ 4 ଭାଗରେ ବିଭକ୍ତ କରାଯାଇଛି। ଯୋଉ ମଝିରେ ଯୋଉ ଲେଖା ହେଇଛି ତାପୀୟ ବିଘଟନ ଆଉ ତାପଗ୍ରାହୀ ଆଉ ତାପଶୋଷୀ, ଇଏ ବିଘଟନ ପ୍ରତିକ୍ରିୟାର ଗୋଟେ ଗୋଟେ ପାର୍ଟ, କିନ୍ତୁ ପ୍ରକୃତରେ ରାସାୟନିକ ପ୍ରତିକ୍ରିୟାକୁ 4 ଭାଗରେ ବିଭକ୍ତ କରାଯାଇଛି। ପରୀକ୍ଷାରେ ପଡିବ ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାରର ଆଉ କଣ କଣ। ତମେ ପିଲାମାନେ କଣ ଲେଖିବ ନା ରାସାୟନିକ ପ୍ରତିକ୍ରିୟା 4 ପ୍ରକାରର। ପ୍ରଥମେ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ତାପନ ପ୍ରତିକ୍ରିୟା ଏବଂ ଦ୍ୱୈତ ବିସ୍ତାପନ ପ୍ରତିକ୍ରିୟା। ସଂଶ୍ଳେଷଣ ମାନେ କଣ ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ପ୍ରତିକ୍ରିୟାରେ 2 ବା ତାଠାରୁ ଅଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି। ଆଉ ଥରେ କହୁଛି, ଯେଉଁ ପ୍ରତିକ୍ରିୟାରେ 2ଟି ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି। ଦେଖ ଇଏ ଗୋଟେ ପ୍ରତିକାରକ, ଇଏ ଗୋଟେ ପ୍ରତିକାରକ, ଦିଟା ଯାକ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରିବ। ଏହାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କୁହାଯାଏ। କଣ ଗୋଟେ ପ୍ରତିକାରକ ନା ପ୍ରତିକାରକ ହେଲା କ୍ୟାଲସିୟମ ଅକ୍ସାଇଡ। ଏଇଟା କଣ ଉଦାହରଣ କ୍ୟାଲସିୟମ ଅକ୍ସାଇଡ CaO। ଜଳ ସହିତ ପ୍ରତିକ୍ରିୟା କଲେ କଣ ନିର୍ଗତ ହବ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ନିର୍ଗତ ହବ। ଏସ୍ ମାନେ କଣ ନା ସଲିଡ, ଇଏ ସଲିଡ ଆକାରରେ ଥିବ। ଏଲ୍ ମାନେ କଣ ନା ଲିକ୍ୱିଡ ଆକାରରେ ଥିବ। ଦିଟାକ ମିଶିଲେ କଣ ହବ ନା ଜଳୀୟ ଦ୍ରବଣ ବାହାରିବ, ସେଥିପାଇଁ ଆକ୍ୟୁଏସ୍ ବୋଲି ଲେଖା ହେଇଛି।
संश्लेषण प्रतिक्रिया। आउ गोटे संश्लेषण प्रतिक्रिया उदाहरण ना कार्बन सॉलिड रूप में ऑक्सीजन गैस रूप में दीटा मिसी कार्बन डाइऑक्साइड गैस बाहर दीटा प्रतिकारक कार्बन गोटे प्रतिकारक ऑक्सीजन गोटे प्रतिकारक दीटा मिसिले कार्बन डाइऑक्साइड ये गोटे उत्पाद सृष्टि है। तेणु मु प्रथम संज्ञा कही दुईटी प्रतिकारक बा ताठू अधिक प्रतिकारक मिसी गोटे मात्र उत्पाद सृष्टि करिवो संश्लेषण प्रतिक्रिया कहुए बुझीला। यही प्रतिक्रिया समय जदि ताप उत्पन्न हम ताहले ताकू कहब ताप उत्पादी प्रतिक्रिया अटे। यही दुईटा जाक प्रतिक्रिया कौन ना एतरे ताप उत्पन्न हम तेणु यही रासायनिक प्रतिक्रिया को ताप उत्पादी प्रतिक्रिया बोली कहुए। दुई नंबर कौन थिला ना विघटन प्रतिक्रिया। जो प्रतिक्रिया रे गोटे प्रतिकारक र विघटन घटी अधिक उत्पाद उत्पन्न होइथे ताहाकू कहजिवो विघटन प्रतिक्रिया। देखो FeSO4 फेरस सल्फेट ये गोटे मात्र प्रतिकारक हला जहाकू ताप देले माने एटा डेल्टा माने कोन ना ताप दिया होची ताप शोषण करूची तेणु याकू ताप शोषी प्रतिक्रिया मध्य में कहुए। सेतरे संश्लेषण रे ताप उत्पन्न होतला सेतिबेई ताकू होतला ताप उत्पादी प्रतिक्रिया। एतरे ताप ग्रहण करिवो तेणु ताप ग्रहण करिथुवारु याकू कहे ताप शोषी प्रतिक्रिया। ताप ग्रहण करी या भिन्न भिन्न उत्पाद रे परिणत हो जेमदी फेरस सल्फेट को ताप देले फेरिक ऑक्साइड सॉलिड रूप में बाहरियो SaO2 आउ SaO3 सल्फर डाइऑक्साइड आउ सल्फर ट्राइऑक्साइड तीनोटी उत्पाद सृष्टि हो याकू कहे विघटन प्रतिक्रिया बुझीला। तापीय विघटन से विघटन प्रतिक्रिया जो विघटन प्रतिक्रिया को ताप देले ताहार विघटन घटी थाए ताहाकू कहे तापीय विघटन प्रतिक्रिया बुझीला। देख कौन संज्ञा देखिया संज्ञा ताप प्रयोग द्वारा उदाहरण नहीं कैल्शियम कार्बोनेट CaCO3 पिले माने संकेत मन रखियो परीक्षा संकेत रे भी पचार कैल्शियम कार्बोनेट माने CaCO3 कैल्शियम कार्बोनेट को तुम जदि ताप दब ताहा भांगियो बा विघटन घटिवो विघटन माने भांगिवो हला भांगिले कैल्शियम ऑक्साइड और कार्बन डाइऑक्साइड दुईटी उत्पाद सृष्टि हो तेणु एटा हला तापीय विघटन प्रतिक्रिया बुझीला। आउ दुईटा गोटे हला ताप शोषी प्रतिक्रिया आ गोटे हला ताप ग्राही प्रतिक्रिया। जो प्रतिक्रिया रे ताप शक्ति शोषित होइथे ताहाको ताप शोषी प्रतिक्रिया बोली बा ताप ग्राही प्रतिक्रिया बोली कहुए माने ताप ग्रहण करिवो कि ताप शोषण करिवो ताकू ताप शोषी बा ताप ग्राही प्रतिक्रिया बोली कहुए। ताप ग्राही और ताप शोषी गोटे मात्र प्रतिक्रिया। आउ जोटा हला जोटा जो प्रतिक्रिया ताप उत्पन्न हबो ताकू कहबो कोन ना ताप उत्पादी प्रतिक्रिया। से जो शक्तिटा ग्रहण करिवो ताप शक्ति ग्रहण करिपारे विद्युत शक्ति ग्रहण करिपारे सूर्यालोक रे भी ग्रहण करियो। ए जो दुईटी उदाहरण दिया जायछि ए दुईटा हला सूर्यालोक उपस्थिति रे ताप ग्रहण करिवो। उदाहरण देखो एटा परीक्षा रे पडिबो इंपोर्टेंट वेरी वेरी इंपोर्टेंट कोन ना AgCl सिल्वर क्लोराइड को तमे जदि सनलाइट जहाँ सूर्यालोक रे रखिवो सेतुर कोन बाहरिवो ताप ग्रहण करी से दीटा जिनस रे भांगियो बा विघटन घटियो कोन ना Ag आउ Cl2 क्लोरीन गैस रूप रे आउ एटा Ag आकार रे रहिबो। सेमदि AgBr भी आकु भी नेकी सूर्यालोक रे खाली रखि दो खाली सूर्यालोक रे रखि देले से आपे आपे ताप ग्रहण करी भांगियो गोटे हला Ag आ गोटे हला Br2। देखो रासायनिक प्रतिक्रिया तृतीय प्रतिक्रिया नाम विस्थापन प्रतिक्रिया। विस्थापन प्रतिक्रिया क्या कहुए जो प्रतिक्रिया रे गोटे मौलिक कौन से एक यौगिकर मौलिक को अपसारण करे से रासायनिक प्रतिक्रिया को विस्थापन प्रतिक्रिया कहुए। आउ थे कहूँ जो प्रतिक्रिया रे गोटे मौलिक कौन से एक यौगिकर मौलिक को अपसारण करते से रासायनिक प्रतिक्रिया को विस्थापन प्रतिक्रिया बोली कहुए। उदाहरण मौलिकटी देख फेरम यौगिक नाम है कपर सल्फेट। कपर सल्फेट रे यौगिक को कपर ठारू फेरम टा अधिक प्रतिक्रियाशील से फेरम टा कपर को विस्थापित करियो माने ताको बाहर करियो ता जगह फेरम बसियो
देख दीटा रिएक्शन कले कौन बाहला ना FeSO4 प्लस कपर कपर हला फेरम ठारू कम प्रतिक्रियाशील धातु से कपर को विस्थापित करी आयरन ता जगह विस्थापित होउथारु से प्रतिक्रिया नाम होइछि विस्थापन प्रतिक्रिया। सेकंड उदाहरण ना पीबी माने लेड ये हला कपर क्लोराइड रे मौलिकटी हला कपर कपर ठारू अधिक प्रतिक्रियाशील धातु होउछि लेड कपर को विस्थापित करी तार स्थान अधिकार करियो फल कौन बाहर ना लेड क्लोराइड ता संगे कपर अलग बाहर विस्थापन प्रतिक्रिया। देख चतुर्थ रासायनिक प्रतिक्रिया कौन ना द्वैत विस्थापन रे कौन हम द्वैत विस्थापन को डबल डिस्प्लेसमेंट रिएक्शन बोली कह जाए कौन ना जो प्रतिक्रिया रे उभय प्रतिकारक परस्पर सह आयन विनिमय करी नूतन अणु सृष्टि करते आयन देख जो प्रतिक्रिया रे उभय प्रतिकारक परस्पर सह आयन विनिमय करी नूतन अणु सृष्टि करते से प्रतिक्रिया को द्वैत विस्थापन प्रतिक्रिया बोली कह जाए। NaSO4 जहाँ कहती सोडियम सल्फेट आउ कहती आ गोटे कौन ना बेरियम क्लोराइड BaCl2 Na प्लस आयन दब SO4 माइनस आयन दब बेरियम क्लोराइड Ba मध्य प्लस आयन दब क्लोरीन माइनस आयन दब यार प्लस आयन सोडियम रो प्लस आयन यार क्लोरीन रो माइनस आयन हला ए दीटा को मिसिकी NaCl बनेबे ता संगे SO4 रो माइनस आयन बेरियम टा हला प्लस ए दीटा जाक मिसिकी बेरियम क्लोराइड बेरियम सल्फेट बनेबे बुझिला आउ थरे कहूची भल से देखो ना सोडियम सल्फेट बेरियम क्लोराइड सहित मिसी बेरियम सल्फेट आउ सोडियम क्लोराइड बाहरियो कोन ना Na प्लस आयन यार Cl माइनस आयन आयन परस्पर विनिमय हला सोडियम सहित क्लोरीन बेरियम सहित सल्फेट दीटा मिसे आयन रो विनिमय करी नूतन अणु सृष्टि कले यह कह जाए द्वैत विस्थापन प्रतिक्रिया। आउ दीटा इंपोर्टेंट कॉन्सेप्ट कौन ना गोटे हला जारण आ गोटे हला विजारण। जारण कौन जो रासायनिक प्रतिक्रिया रे परमाणुटी ऑक्सीजन ग्रहण करे किंबा हाइड्रोजन त्याग करे एटा ऑक्सीजन ग्रहण रो एग्जांपल दिया है ना कपर ऑक्सीजन ग्रहण करूची कपर ऑक्साइड होची तेणु एठी कौन होची ना जारण होची कारण कपर खाली थिला सेतर ऑक्सीजन ग्रहण कला कपर ऑक्साइड बनला तेणु एटा जारण रो उदाहरण। विजारण कौन ना जो रासायनिक प्रतिक्रिया रे परमाणु ऑक्सीजन त्याग करियो किंबा हाइड्रोजन ग्रहण करियो ताकू कहबो विजारण। कपर ऑक्साइड अछि हाइड्रोजन सहित रिएक्शन गले बाहरी कोन ना कपर प्लस H2O कपर ऑक्साइड थिला कपर ऑक्साइड रु ऑक्सीजन हरैला सेति कपर ऑक्साइड कोन हला ना विजारण हला एठी हाइड्रोजन संगे ऑक्सीजन ऐड हला खाली हाइड्रोजन थिला एठी ऑक्सीजन ता सहित मिसिला तेणु विजारित तो किए हला ना विजारण कार हला ना कपर ऑक्साइड ऑक्सीजन हरैला बोली एठी तार विजारण हला किंतु हाइड्रोजन ऑक्सीजन ग्रहण करथिबा हेतु तार कोन हला ना जारण हला उभय एगो जारण विजारण प्रक्रिया बोली कह जाय जो दिया संज्ञा देखो जो प्रतिक्रिया रे हाइड्रोजन ग्रहण बा ऑक्सीजन त्याग और हाइड्रोजन त्याग और ऑक्सीजन ग्रहण करियो से प्रतिक्रिया को जारण विजारण बोली कह जाय पिला माने गोटी मन रखियो अन्यटी बुद्धि लगियो कोन ना जो प्रतिक्रिया रे हाइड्रोजन ग्रहण करियो कि ऑक्सीजन त्याग करियो उदाहरण देखो ना कपर ऑक्साइड ता संगे हाइड्रोजन कपर ऑक्साइड कोन थला ना कपर ऑक्साइड इठी कोन होची
ନା ଅକ୍ସିଜେନ ହରଉଛି, ତେଣୁ ଏହାର ହଉଛି ବିଜାରଣ। କପର ଅକ୍ସାଇଡ ଅକ୍ସିଜେନ ହରେଇକି ହଉଛି କପର, କିନ୍ତୁ ଅକ୍ସିଜେନ ହାଇଡ୍ରୋଜେନ କଣ କରୁଛି ନା ଅକ୍ସିଜେନ ଗ୍ରହଣ କରୁଛି, ତେଣୁ ଏଠି ହଉଛି ଜାରଣ। କପର ଅକ୍ସାଇଡରେ ହଉଛି ବିଜାରଣ, କିନ୍ତୁ ହାଇଡ୍ରୋଜେନ ହଉଛି ଜାରଣ। ଯାହାର ବିଜାରଣ ଘଟିବ ସିଏ ଜାରିତ ହବ। କପର ଅକ୍ସାଇଡ ର ବିଜାରଣ ଘଟୁଛି କାରଣ ଅକ୍ସିଜେନ ହରଉଛି, ସେଥିପାଇଁ ଇଏ ହେଲା ଜାରିତ ହଉଛି। ଯାହାର ଜାରଣ ହବ, ହାଇଡ୍ରୋଜେନ ର ଜାରଣ ହଉଛି ଅକ୍ସିଜେନ ଗ୍ରହଣ କରୁଛି, ତେଣୁ ହାଇଡ୍ରୋଜେନ କଣ ହଉଛି ବିଜାରିତ ହଉଛି। ସଂକ୍ଷାରଣ, ଯେକୌଣସି ନୂଆ ଲୌହ ନିର୍ମିତ ଦ୍ରବ୍ୟ ଆସେ ସେଗୁଡିକ ତା ଅବସ୍ଥାରେ ଦେଖିବ କେମିତି ରହିଥାଏ ନା ଉଜ୍ଜଳ ଆଉ ମସୃଣ ଅବସ୍ଥାରେ ରହିଥାଏ। କିନ୍ତୁ ସେ ଯଦି କିଛି ଦିନ ଧରି ପଡି ରହିବ, ଜଳୀୟ ବାଷ୍ପ କିମ୍ବା ଅମ୍ଳର ସଂସ୍ପର୍ଶରେ ଆସିବ, ତେବେ ଲୁହାରେ କଳଙ୍କି ଲାଗିବା ଆରମ୍ଭ ହୋଇଥାଏ, ଯାହା ଫଳରେ ତାହା ଲୁହାର ଉଜ୍ଜଳତାକୁ କମେଇ ଦେଇଥାଏ ଏବଂ କଳଙ୍କି ଯୋଗୁଁ ଲୁହାର ମଧ୍ୟ ଲୁହାର କ୍ରମଶଃ କ୍ଷୟ ଘଟିଥାଏ, ଯାହାକୁ ସାଂଖ୍ୟରଣ ବୋଲି ବି କୁହାଯାଏ। ଆଉ ଗୋଟେ ସେମିତି ଜିନିଷ ଅଛି ନା ତମ୍ବା ପାତ୍ରର ରାସାୟନିକ ପ୍ରତିକ୍ରିୟା କରି ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ତମ୍ବାରେ ସବୁଜ ଆସ୍ତରଣ ସୃଷ୍ଟି ହେଇଥାଏ ଏବଂ ଲୁହାରେ ସିଲଭର ମଧ୍ୟ ବାୟୁରେ ଥିବା ଜଳୀୟ ବାଷ୍ପ ଓ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ସେଥିରେ କଳା ରଙ୍ଗର ଆସ୍ତରଣ ବସିଥାଏ। ଏଗୁଡିକ ସବୁ ସାଂଖ୍ୟରଣର ଉଦାହରଣ। ଛଡା ଅବସ୍ଥା କଣ ନା ବହୁ ଦିନ ଧରି ଚର୍ବି ବା ତେଲ ଜାତୀୟ ଖାଦ୍ୟ ବାୟୁ ସଂସ୍ପର୍ଶରେ ଆସିଲେ ତାହା ଜାରିତ ହୋଇଥାଏ, ତାର ଗନ୍ଧ ଆଉ ସ୍ୱାଦର ମଧ୍ୟ ପରିବର୍ତ୍ତନ ଆସିଥାଏ, ଏହାକୁ ସଢା ଅବସ୍ଥା ବୋଲି କୁହାଯାଏ। ପ୍ରତିଜାରକ, ଯେଉଁ ପଦାର୍ଥ ଜାରଣକୁ ନିରୋଧ କରିଥାଏ ତାହାକୁ ପ୍ରତିଜାରକ ବୋଲି କୁହାଯାଏ। ସାଧାରଣତଃ ଖାଦ୍ୟ ପଦାର୍ଥରେ ପ୍ରତିଜାରକ ବ୍ୟବହାର କରାଯାଇଥାଏ, କାରଣ ଖାଦ୍ୟ ପଦାର୍ଥ ଅଧିକ ଦିନ ପର୍ଯ୍ୟନ୍ତ ରହିବା ପାଇଁ। ବାୟୁ ରୋଧନ ଏବଂ ନାଇଟ୍ରୋଜେନ ଗ୍ୟାସ ଦ୍ୱାରା ମଧ୍ୟ ଜାରଣ ରୋଧନ କରାଯାଇଥାଏ। ଏତିକି, ଆଉ ଗୋଟେ ଭିଡିଓରେ ନେଇ ଆସିବି ସମସ୍ତ ରାସାୟନିକ ପ୍ରତିକ୍ରିୟା।